ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଚହଳ ପକେଇକି ରଖିଛି ନିଶା ମହାରଣା। ଆପଣମାନେ ତ ନିଶ୍ଚୟ ଜାଣି ଦେଖିଥିବେ, ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ତା'ର ବାଇଟ୍ ନେଇଛି। ନଙ୍ଘା ପିସ୍ ମାଲ ଗୋଟେ। ସେ ଯେଉଁ ଭଳିଆ କଥା କହୁଛି ନା ଆପଣ अरे, कहना क्या चाहते हो? ଆଉ ତାର ଯେଉଁ ଭଳିଆ ଜିନିଷ ସିଏ କରିଛି, ଏ ଭଗବାନ, ତମେ ପୁରା ବାଇଆ ହେଇଯିବ ଦେଖିଲେ। କ'ଣ କହୁଛି ଟିକେ ସିଏ ଶୁଣନ୍ତୁ। ସିଏ କୁଆଡ଼େ ପୁରା ଓଡ଼ିଶାର ସନ୍ନି ଲିଓନ ହବ। ସନ୍ନି ଲିଓନ କ'ଣ କରୁଥିଲା ତାକୁ ସିଏ, ତାକୁ ଯଦି ବ୍ଲୁ ଫିଲ୍ମ କହିବାକୁ କହିବ ବି, ଅଫର୍ ଦେଲେ ବି ସେ କରିବାକୁ ରାଜି ଅଛି। ଏଡ଼େ ବେଧେଇ, ଏଡ଼େ ଦାରି ସିଏ। ଭଲ ଅଛନ୍ତି ନା ଯୋଉ ପୁଅ ଛୁଆ ଗୁଡାକ ଅଛନ୍ତି, ମାନେ ସତ୍ୟାବ୍ରତ କିଏ ଅଛି କି ନା ସତୀ ନାରୀ କିଏ ଅଛନ୍ତି କି? କୋଉଠି କୋଉଠି ଖାଇନାହାନ୍ତି? କଣ କହିବି? कौन है ये लोग? कहां से आते हैं ये? ନାଇଁ ମ, ତୁ ତ ଏକା ଖାଣ୍ଟି ସତୀ, ଆଉ ତୁ ପୁରା ସତୀ ବୃନ୍ଦାବତୀ। ଓଡ଼ିଶାରେ ସମସ୍ତେ ଅସତୀ, ସମସ୍ତେ ଖରାପ, ତୁ ଏକୁଟିଆ ସତୀ। ଆଉ ସମସ୍ତେ ଖାଇଛନ୍ତି, ତୁ ଏକା ଖାଇନୁ। ତୁ ଜମାରୁ ଖାଇନଥିବୁ ଜୀବନରେ, ଜାଣି ବି ନଥିବୁ ସେ ଜିନିଷଟା କ'ଣ। ନାଇଁ, ଟିକେ ତୋତେ ଟିକେ ଲାଜ ନାହିଁ ଟିକେ ତମ ମୁହଁକୁ? ଆଉ ଏତେ କଥା କଣ କହୁଛନ୍ତି? ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା, ଓଡ଼ିଶା କଣ, ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ। ସମସ୍ତେ ଷଷ୍ଠରୁ ନଷ୍ଟ, ତୁ ଏକୁଟିଆ ଗ୍ରାଜୁଏସନ୍ କରୁଛୁ। ତୁ ପିଏଚ୍ ଡି କରୁଛୁ ଏଇଥିରେ। ନାଇଁ, ତୁ ପୁରା ସତୀ, ପୁରା ପିଏଚ୍ ଡି କରୁଛୁ। ଓଡ଼ିଶା ଯାକ ଟୋକା ଷଷ୍ଠରୁ ନଷ୍ଟ, ତୁ ଏକୁଟିଆ ଓଡ଼ିଶାରେ ଗୋଟିଏ ଝିଅ ଯିଏକି ପିଏଚ୍ ଡି କରିଛୁ। ପୁରା ସଂସ୍କାର, ସଂସ୍କାର ପୁରା ତୋ ଦିହ ରକତ ଭିତରେ ଭରି ହେଇକି ଅଛି। ଛି ଛି ଛି। ଭଡୁଆ, ସବୁ ଭଡୁଆ ଅଛନ୍ତି ଏଇଠି। ସମସ୍ତେ ଭଡ଼ୁଆ, ତୁ ଏକୁଟିଆ ଶାନ୍ତ। ତୁ କିଛି, ତୁ ପୁରା ଭଲ। ଯେମିତି ଚନ୍ଦ୍ରରେ ବି କଳଙ୍କ, ଚନ୍ଦ୍ରରେ ବି କଳଙ୍କ ଅଛି, କିନ୍ତୁ ତୁ, ତୋ ଦ୍ୱାରା ଟିକିଏ ହେଲେ ବି କଳଙ୍କ ନାହିଁ। ସମସ୍ତେ ଭଡ଼ୁଆ, ତୁ ଏକୁଟିଆ ଭଲ। ଆଉ ଯଦି ମୁଁ ଦେଖେଇଦେଲି, କଣଟା ହେଇଗଲା? କଣଟା ଛୋ ହେଇଗଲା? कितने तेजस्वी लोग हैं हमारे पास, कितने शानदार विचार रखते हैं। ଝିଅ ଜାତି ପାଇଁ କଳଙ୍କ। କିଏ କଳଙ୍କ? ମୁଁ କଳଙ୍କ? ମୁଁ ଲଙ୍ଗଳା ହେଇକି ଦେଖଉନି, ଆଉ ମୋ ବଡି ଦେଖଉଛି बड़ा हरामी हो बेटा। ଲୋକମାନଙ୍କୁ ଯେ ହିଟ୍ କରୁଛି ଏଇଥିପାଇଁ କି ଯେ अरे, कहना क्या चाहते हो? ଓହୋ, ତୁ ଦିହ ଦେଖେଇକି ଟୋକାମାନଙ୍କୁ ହିଟ୍ କରିବୁ। ତତେ ବାଳ କ'ଣ ବାଇଗଣ ଆଉ ମୂଳା ମିଳୁନି ନା ଏଇଟା ତୋର ଢିଲା ହେଇଗଲାଣି ସେଥିରେ ଗେଞ୍ଜି ଗେଞ୍ଜିକା? ତୋ ଭଳିଆ ଝିଅ ନା, ତୁ ଭଲ ପିଲା, ଏମିତି ପିଲାଙ୍କ, ରାଣ୍ଡୁଆ ପିଲାଙ୍କ ହାବୁଡ଼େ ପଡ଼ିନାହାନ୍ତି। ଯେତେବେଳେ କେଉଁ ରାଣ୍ଡୁଆ ପିଲାଙ୍କ ହାବୁଡ଼େ ତୁ ପଡ଼ିବୁ, ତତେ ସେଇଦିନ ଶିଖେଇ ଦେବେ ତୁ ଓଡ଼ିଶାରେ ସନ୍ନି ଲିଓନ ହବୁ ନା ମନି ଲିଓନ ହବୁ।